हेलो गुड मॉर्निंग। गुड मॉर्निंग। घंटा 7:30 बाजला। अच्छा। टाइम एते तरी एगुलार उठिले ଶୋଇଲା ପରେ ଆକାଶ ଉପରେ ସବୁଆଡେ ଦେଖି ଦେଖି क्या गुंडा बनेगा रे तू। ଉପରେ ଗଛ ପଟେ ଆକାଶ ବହୁତ ସୁନ୍ଦର। अच्छा। ମୋ ଫ୍ରସ୍ ଅଛି କୋଲକାଟ ଅଛି କୋଲକାଟ ଥାଳି ଦେଲେ ମୁଁ ଦାନ୍ତ କଷିବି ପାଇଁ। A few moments later. କୋଲକାଟ ଠେପି ବନ୍ଦ କରିବି ଚନ୍ତି ଦାନ୍ତ କଷିବି ଚାଲ। ମୋର ନିଦ ଛାଡୁନି ମୁଁ ଆଉ ଟିକେ ଶୋଇବା ପାଇଁ। ପାଇପଟା ପାଡ଼ି ଛାକିବା ପାଇଁ ଫ୍ରସ୍ଟା ଟିକେ ପାଡ଼ି ଦେଇଦେଲା ଟିକେ ଉତା କରୁ ପାଟିରେ ପାଡ଼ି ଅଛି ସେଟା ଥୁ କରିବା ପାଇଁ ତାପରେ ଫ୍ରସ୍ଟା ଦାନ୍ତ କଷିବି ସଫା ସୁତୁରା ଦେଖାଯିବ। ଦାନ୍ତ ଖସିକି ସ୍ପଡ୍ ଖସିକି ଖସ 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 କରିବା।